ମିଛ ପ୍ରତିଶ୍ରୁତି, ସତ ପ୍ରତାରଣା। ମୁଖ୍ୟମନ୍ତ୍ରୀ ଶୁଭ ଦେବାର ଦଶ ବର୍ଷ ପରେ ବି ବ୍ରିଜ୍ ଓ ବ୍ୟାରେଜ୍ ପ୍ରକଳ୍ପ ସ୍ୱପ୍ନ। କୁଚିଣ୍ଡାର ବୁଦୁଲାପାଲିରେ ପ୍ରକଳ୍ପ ତ ଦୂର, ଇଟା ଖଣ୍ଡେ ବି ପଡ଼ିଲାନି। ଚାଷୀ ଖୋଲିଲେ ମୁଖ୍ୟମନ୍ତ୍ରୀଙ୍କ ମିଛର ପୋଲ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଏ ବୁଦୁଲାପାଲି ଅଞ୍ଚଳକୁ ଆସିକରି ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପଚିଶ ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଏହି ବୁଦୁଲାପାଲିର ଚାଷୀମାନେ ଟିକେ ହେଲେ ପାଣି ପାଉ ନାହାନ୍ତି। 2000 ହେକ୍ଟରର ସ୍ୱପ୍ନ ଦେଖାଇ 2 ହେକ୍ଟରକୁ ବି ଦେଲେନି ପାଣି। ଚାଷୀ କହିଲେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ନାହିଁ। ନବୀନ ବାବୁ ଯାହା କହନ୍ତି ତାହା କରନ୍ତି, ପ୍ରକୃତରେ କିଛି କରୁନାହାନ୍ତି, ଲୋକଙ୍କୁ ଖାଲି ଭକୁଆ ବନାଉଛନ୍ତି। ପାର୍ବତୀଗିରି ଉଠା ଜଳସେଚନ ନାଁରେ ବି ଚାଷୀଙ୍କୁ ଧୋକା। 2014 ନିର୍ବାଚନ ପୂର୍ବରୁ କୁଚିଣ୍ଡା ଚାଷୀଙ୍କୁ ଜଳସେଚନର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭେଡ଼େନ ନଦୀର ବୁଦୁଲାପାଲିରେ ସେତୁ ଓ ବ୍ୟାରେଜ୍ କରିବାକୁ ନିଜେ ମୁଖ୍ୟମନ୍ତ୍ରୀ କରିଥିଲେ ଘୋଷଣା, ହେଲେ ଦଶ ବର୍ଷ ପରେ ବି ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ଓ କାମ ଭିତରେ ଫରକ। ଫଳକ ତ ଅଛି, ହେଲେ ଫଳକ ଉପରୁ ଲିଭିଗଲାଣି ଲେଖା। 14 କୋଟି ପ୍ରକଳ୍ପର ବ୍ୟୟ ଅଟକଳ ଏବେ 70 କୋଟି ଡେଇଁଲାଣି, ହେଲେ କାମ ଆରମ୍ଭ ହୋଇନାହିଁ କି କେବେ ହେବ କାହା ପାଖରେ ଖବର ନାହିଁ। କ'ଣ କହିଥିଲା ମୁଖ୍ୟମନ୍ତ୍ରୀ 10 ବର୍ଷ ତଳେ? ଏଠି ଦେଖନ୍ତୁ ବାସ୍ତବତା ହେଉଛି ଯେ ଏଠି ଆଉ ଲେଖା ନାହିଁ, ଫଳକରେ କ'ଣ ଲେଖା ଥିଲା ସେ ଲେଖା ନାହିଁ। ଏଠି ଯେଉଁ ଫଳକ ଲଗାହେଇଥିଲା ଆମେ ଖବର ନେଉଥିଲୁ, ସେ ଫଳକକୁ ମଧ୍ୟ କିଏ ଉଠେଇକି ନେଇଯାଇଛି, ଖାଲି ଫଳକର ଚିହ୍ନଟା ଅଛି କିନ୍ତୁ କ'ଣ ଲେଖା ଅଛି ନାହିଁ। ଏବେ ଶୁଣନ୍ତୁ ଚାଷୀଙ୍କ ମୁହଁରୁ କେମିତି ଜଳସେଚନ ନାଁରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଧୋକା। ଇନେ ଦେଖୁନ୍, 36 କୋଟି ଟଙ୍କାର ଆପଣଙ୍କୁ ଦେଖାଲୁ ପ୍ରୋଜେକ୍ଟ, ବିଲକୁଲ ବେକାର ହେଇକି ପଡ଼ିଛେ। ନଦୀ ନେ ଯେତେବେଳେ ଫ୍ଲୋ ରହୁଛେ 6 ଫୁଟ ପ୍ଲସ ପାଣି, ସେତେବେଳେ ଆମ ଜମି ନେଇ ପାଣି ରହୁଛେ, ଆଉ ମୋଟର ଚଲୁଛେ ପାଣି ପାଉଛୁ ଆମେ, ମୋଡି ବୋଲେ ଆମେ ପାଣି ପାଇବାନି। ଇନେ ରବି ଫସଲ ବି ହେଇପାରବାର କଥା, ଅତି କମ୍ ନେ ଆଜ୍ଞା ସୋରିଷ ମୁଗ ହେଇପାରବାର କଥା, କିନ୍ତୁ ସୋରିଷ ମୁଗର କଥା ଛାଡ଼ି ଦଉ, ମୋଡି ସମୟରେ ବି ଆମେ ଧାନକେ ବଚେଇ ନେଇ ପାରବା। ଆମର ଆଜ୍ଞା ସରକାର ଦେଖୁଛେ ଭୋକ ହିସାବରେ ଆମକେ ଦେଖୁଛେ, ସେ ଦେଖୁନ୍ ମେଗା ପ୍ରୋଜେକ୍ଟ ବସେଇ ଦେଲା, ଆମର ପାଣି ନାହିଁ ଆସି ପାରବାର, ଯେନ୍ ପାଣିଟା ଆସୁଛେ ପାଇପ୍ରା ସବୁ ଫଟାଟି ତନ୍ଦ୍ରା, ସେ ତା କେବେ ରିପେୟାରିଂ କରବାର ନେ ଜାଣିଲେ। ତାପରେ ମେଗା ପ୍ରୋଜେକ୍ଟ ହେଲା ପରେ ତ ଆମେ 4 ଲିପ୍ ବସିଛେ ଆଜ୍ଞା, ଲିପ୍ ଆଗେ ଯେନ୍ ଲିପ୍ ବସିଥିଲା ଆମେ ଚାଷବାସ କରିପାରୁଥିଲୁ, ବଜାର ଯାଇ ପାରୁଥିଲୁ ଆଜ୍ଞା, ପନିପରିବା କରିପାରୁଥିଲୁ, ଏବେ କିଛି କରିନି ପାରବାର, ଲୋକମାନେ ଗରିବ ହେଇକିରି ଏଖାନ ଦାଦନ ଖଟିକି ଯାଉଛନ୍, କେବେ ହେବା? ଏବେ ପାର୍ବତୀଗିରି ଉଠା ଜଳସେଚନ ନାଁରେ ଚାଷୀଙ୍କୁ ସରକାର କେମିତି ଠକିଛନ୍ତି ତାହା ବି ଦେଖନ୍ତୁ। 2019 ଭେଡ଼େନ ନଈରୁ ପାଣି ନେଇ 1500 ହେକ୍ଟର ଜମିକୁ ଜଳସେଚନ କରିବେ ବୋଲି କହିଥିଲେ ସରକାର। 36 କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ କଲେ, ହେଲେ ତାହା ବି ଚାଷୀଙ୍କ କାମରେ ଆସୁନି। ଦେଖନ୍ତୁ ଏ ଇନ୍ଟେକ୍ ୱେଲ୍କୁ। 2 ଯୋଜନା, ଗୋଟିଏ ହେଉଛି ବ୍ରିଜ୍ କମ୍ ବ୍ୟାରେଜ୍ ଯେଉଁଥିରେ 2000 ହେକ୍ଟର ଏବଂ ପାର୍ବତୀଗିରି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଯେଉଁଥିରେ 1500 ହେକ୍ଟର। କିନ୍ତୁ 2 ଯାକ ପ୍ରକଳ୍ପ, ଗୋଟିଏ ତ ଆରମ୍ଭ ହିଁ ହେଇନି, ଆଉ ଗୋଟିଏ ଯେଉଁଟା ହେଇଛି ପଇସା ଖର୍ଚ୍ଚ ହୋଇଛି, 34 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତାର ବାସ୍ତବତା କ'ଣ ଦେଖନ୍ତୁ। ଡାହାଣ ପଟେ ଆପଣ ଯେଉଁ ଦେଖୁଛନ୍ତି ଇନ୍ଟେକ୍ ୱେଲ୍ ଅଛି ନଈ ଭିତରେ, କିନ୍ତୁ ଇଏ ବର୍ଷା ଦିନେ କେବଳ ପାଣି ଯାଉଛି, ଚାଷୀଙ୍କର ଅଭିଯୋଗ ଅନ୍ୟ ଦିନରେ ପାଣି ଯାଉନାହିଁ, ଅନ୍ୟ ଦିନରେ ଇଏ କାର୍ଯ୍ୟକ୍ଷମ ହୋଇପାରୁନି, ଅନ୍ୟ ଦିନରେ ଏଠି ଶୁଖିଲା ପଡ଼ୁଛି। ନଦୀର ଯେଉଁ ସ୍ଥାନରୁ ପାଣି ଉଠିବ ସେଇଠି ପାଣି ନାହିଁ, ଫଳରେ ଖରିଫ୍ ଚାଷ ଆରମ୍ଭ ହେବାକୁ ଯାଉଥିବା ବେଳେ ଚାଷୀ ଚିନ୍ତାରେ। ନିର୍ମାଣ ହେବା ଦିନରୁ ଖରାଦିନେ ଖରିଫ୍ ଚାଷ କାମରେ ଆସିନି ଏ ପ୍ରକଳ୍ପ। ଆଗରେ ମୋର ବାକି ଏତେ ପାଣିରେ ଅଛି, ଆଚ୍ଛା ସେଇଠି କରିବା ପାଇଁ କହୁଥିଲେ ଆପଣ? ହଁ, ସେଇଟା ପ୍ରଥମେ ବୋରିଂ ହେଇଥିଲା ଏଇ ମେଘାଲି ଉଠା ଜଲ ଏଇ ଟାଙ୍କିଟା, ସେଠି ଫାଷ୍ଟ କରିଥିଲେ ବୋରିଂ, ଫାଷ୍ଟ କରିଥିଲେ ବୋରିଂ, ଆଉ ସେଇଠୁ ଆଉ ଗୋଟେ ଇଞ୍ଜର ଆସିଲେ ନେଲେ ସେଇଠି କି, ସେଇଠି ହେଇଥିଲେ ବି ଯାହା ହେଇଥାନ୍ତା, ଏବେ ବାକି ଆଣିକିରି ଉପରେ। ଗତ 5 ବର୍ଷରେ 20 ଲକ୍ଷ ଏକର ଜମିରେ ଜଳସେଚନ ସୁବିଧା ଦେଇଥିବା ନିଜ ଘୋଷଣାପତ୍ରରେ କହିଛି ବିଜେଡି। ହେଲେ କୁଚିଣ୍ଡାର ବୁଦୁଲାପାଲି ପରି କାଗଜ କଲମରେ ଜଳସେଚନ କରି ନିଜ ପିଠି ନିଜେ ଥାପଡ଼ାଉଛନ୍ତି କି ମୁଖ୍ୟମନ୍ତ୍ରୀ? ଏମିତି ମିଛ ଜଳସେଚନରେ ବଢ଼ିବ କି ଚାଷୀଙ୍କ ଆୟ? କୁଚିଣ୍ଡାରୁ କ୍ୟାମେରା ପର୍ସନ ଦୀପକ ସଞ୍ଜୀବଙ୍କ ସହ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।